ଶୁଭ ଦିନ ଦେଖି ନାମାଙ୍କନ ଭରିଲେ ବହୁ ହେଭି ୱେଟ୍ ନେତା ରାଲି ରୋଡ୍ ଶୋ ସହିତ ଶକ୍ତି ପ୍ରଦର୍ଶନ କରି ବିଭିନ୍ନ ସ୍ଥାନରେ ନାମାଙ୍କନ ଭରିଛନ୍ତି ବହୁ ବରିଷ୍ଠ ନେତା। ଚାନ୍ଦବାଲିରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନାମାଙ୍କନ ଭରିଥିବା ବେଳେ ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ଆଉ କେଉଁଠୁ କିଏ ନାମାଙ୍କନ ଭରିଲେ ଦେଖନ୍ତୁ ଏହି ରିପୋର୍ଟ। ରାଲି ରୋଡ୍ ଶୋରେ କମ୍ପିଲା କେନ୍ଦ୍ରାପଡ଼ା, ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିଲେ ହେଭି ୱେଟ୍। ଶେଷ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନାମାଙ୍କନ ଭରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଉଭୟ ନିଜ ନିଜର ସମର୍ଥକଙ୍କ ସହ ପଟୁଆରରେ ସହର ପରିକ୍ରମା କରିଥିଲେ। ସେହିପରି ମହାକାଳପଡ଼ାରୁ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ବିଜେଡି ପାଟକୁରା ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ଏବଂ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ଚରଣ ସାହୁ ପ୍ରମୁଖ ନାମାଙ୍କନ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ବେଶ ଉତ୍ସାହିତ, ସମସ୍ତେ ପ୍ରାର୍ଥୀମାନେ ତାଙ୍କ କର୍ମୀଙ୍କ ସହିତ ଶହ ଶହ ହଜାର ହଜାର ସଂଖ୍ୟାରେ ଆସି କଲେକ୍ଟର ଅଫିସରେ ପହଞ୍ଚନ୍ତି। ଏଇ ଯେଉଁ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ଯେଉଁଠି ପ୍ରବାଦ ପୁରୁଷ ବିଜୁ ବାବୁ ଦିନେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ମୋ ସ୍ୱର୍ଗତ ପିତାଙ୍କର ରାଜନୈତିକ ପେଣ୍ଠସ୍ଥଳୀ ଥିଲା କେନ୍ଦ୍ରାପଡ଼ା, ଆଜି ମୁଁ ସେଇଠି ସାଂସଦ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି। ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭରସା ରଖିଛି, ଭାରତର ଯେଉଁ ପ୍ରଗତି ହେଉଛି ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଏହି ପ୍ରଗତିରେ ଓଡ଼ିଶାକୁ ଯୋଡ଼ିବା ପାଇଁ ଓଡ଼ିଶାର ଜନସାଧାରଣ ନିର୍ଣ୍ଣୟ ନେଇସାରିଛନ୍ତି। ଆମର ଷ୍ଟ୍ରାଟେଜି ସେହି ଆଧାରରେ ଆମେ ଘରେ ଘରେ ପହଞ୍ଚିକି ଲୋକଙ୍କୁ ଅନୁରୋଧ କରିବୁ। ଏହି ଦୃଶ୍ୟ ଥିଲା ଭଦ୍ରକର। ନାମାଙ୍କନ ପାଇଁ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ଚାନ୍ଦବାଲି ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ। ଆଉ ଇଏ ଥିଲା ମନମୋହନଙ୍କ ବିପକ୍ଷରେ ଚାନ୍ଦବାଲିର ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ଶୋଭାଯାତ୍ରା। ବାଇକ୍ ଶୋଭାଯାତ୍ରାରେ ଚାନ୍ଦବାଲିରୁ ଆସି ନାମାଙ୍କନ ଭରିଥିଲେ ମନମୋହନ। ଉଭୟ ନେତା ଶକ୍ତି ପ୍ରଦର୍ଶନ କରିଛନ୍ତି। ସାଧାରଣ ଲୋକଙ୍କର ପୂର୍ଣ୍ଣ ସମର୍ଥନ ସହଯୋଗ ଅଛି ଏବଂ ଆଗାମୀ ଦିନରେ ସାମଗ୍ରୀ ବିକାଶ ପାଇଁ ଧାମରା ବନ୍ଦରକୁ ଶିଳ୍ପ ନଗରୀ କରିବା ସେ ସଂକଳ୍ପ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ସାରା ଜିଲ୍ଲା ନୁହେଁ, ପୁରା ଓଡ଼ିଶାର ଭାରତବର୍ଷ ଅର୍ଥନୀତି ବଦଳିବ। ଚାନ୍ଦବାଲିକୁ ବିଗତ ଦଶ ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ କାମ କରିଛୁ, ଯାହା ଯାହା କମିଟମେଣ୍ଟ କରିଥିଲୁ, ଚାନ୍ଦବାଲିର ଯେଉଁ ମୌଳିକ ସମସ୍ୟା ଥିଲା ତାର ସବୁ ସମାଧାନ କରିଛୁ ଏବଂ ଏବେ ଆମେ ନିର୍ବାଚନକୁ ଯାଉଛୁ। ମୁଁ ଆଶା କରୁଛି ଲୋକମାନେ ନିଶ୍ଚିତ ଭାବରେ ବିଗତ ଦୁଇଥର ଭଳିଆ ଏଥର ମଧ୍ୟ ଆଶୀର୍ବାଦ ଦେବେ। ଭଣ୍ଡାରୀ ପୋଖରୀ ପାଇଁ ଆଜି ନାମାଙ୍କନ ଭରିଛନ୍ତି ପ୍ରମୁଖ ତିନି ଦଳର ପ୍ରାର୍ଥୀ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମର୍ଥକଙ୍କ ସହ ବିରାଟ ପଟୁଆରରେ ବାଇକ୍ରେ ଆସି ନାମାଙ୍କନ ଭରିଥିଲେ। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ସୁଧାଂଶୁ ନାୟକ ଏବଂ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଥିଲେ। ସେହିପରି ଭଦ୍ରକ ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଦକ୍ଷିଣେଶ୍ୱର କାଳୀ ମନ୍ଦିର ନିକଟରୁ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିବା ବେଳେ ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଳତା ମଣ୍ଡଳ ବାଇପାସରୁ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନୋମିନେସନ୍ କରିଥିଲେ। ମୋ ମନ ଭିତରେ ଆସିଲା ଗୋଟିଏ ଯେ ମୁଁ ପୂର୍ବପୁରୁଷଙ୍କ ଜନ୍ମ ମାଟି ପାଇଁ କିଛି କରିବା, ସେଇ ଉଦ୍ଦେଶ୍ୟ ମୁଁ ଧାଇଁ ଆସିଥିଲି ଯେ ଜୀବନର ଅବଶିଷ୍ଟ ସମୟ ରାଜନୈତିକ ଜୀବନ ମୁଁ ଭଣ୍ଡାରୀ ପୋଖରୀ ନିର୍ବାଚନମାନଙ୍କ ସେବା କରିବି। ବିପୁଳ ଏକ ବିରାଟ ଶୋଭାଯାତ୍ରାରେ ଭଣ୍ଡାରୀ ପୋଖରୀବାସୀମାନେ ଉପସ୍ଥିତ ହୋଇ ବାଇପାସ୍ଠାରେ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରିଥିଲେ, ଜନସମୁଦ୍ର ସୃଷ୍ଟି କରିଦେଇଛନ୍ତି ଏବଂ ଏଠି ପ୍ରମାଣିତ କରିଦେଇଛନ୍ତି ବିଜୁ ଜନତା ଦଳ ଏକ ଦୃଢ଼ ବିଜୟ ଏବଂ ବୃହତ ବିଜୟ ଆଡ଼କୁ ଡବଲ ସଂଖ୍ୟାରେ ଯାଉଛି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ। ଦୁଇଥର ମୋର ଧର୍ମପତ୍ନୀ ବନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷା ହୋଇଛନ୍ତି, ଥରେ ଜିଲ୍ଲା ପରିଷଦ ସଭ୍ୟା ହୋଇଛନ୍ତି, ସବୁବେଳେ ସେ ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ମୋତେ ହିଁ ବିଜୟୀ କରିଛି। ଆଜି ମଧ୍ୟ ମୁଁ ସେଇ ଆଶାବାଦୀ ଅଛି। ଅକ୍ଷୟ ତୃତୀୟାର ଶୁଭ ଅବସରରେ ଶକ୍ତି ପ୍ରଦର୍ଶନ ସହ ବଡ଼ଚଣାରୁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୁରୀରୁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ସୁକିନ୍ଦାରୁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଖଡ଼ାଇ। ଏ ଦୃଶ୍ୟ ଥିଲା ପୁରୀର।
साइकिल रे आसी प्रार्थीपत्र दाखल करिछंती। निमापड़ा कांग्रेस विधायक प्रार्थी सिद्धार्थ राउतराय महाप्रभुंक दर्शन करि से नामांकन करिथिले। सेहिपरि निमापड़ा बीजेडी प्रार्थी दिलीप नायक मध्य विराट पटुआर रे जाई पुरी रे नामांकन भरिछंती। ସାତ ତାରିଖରୁ ଶେଷ ପର୍ଯ୍ୟାୟ ପାଇଁ ନାମାଙ୍କନ ଆରମ୍ଭ ହୋଇଛି। ଏହା ଚଉଦ ତାରିଖ ଯାଏଁ ଜାରି ରହିବ। ମେ ପନ୍ଦର ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସତର ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ରିପୋର୍ଟ ୟୁ7।